ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି ସମୂହ ବିବାହ। ଭାଇଚାରାର ସହର ବ୍ରହ୍ମପୁରକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏଠି ସବୁ ଧର୍ମର ଲୋକେ ସବୁ ଧର୍ମର ପର୍ବରେ ସାମିଲ ହୁଅନ୍ତି। ଆଜି ପୁଣି ଏକ ଭାଇଚାରା ଉତ୍ସବ ଦେଖିବାକୁ ମିଳିଛି ବ୍ରହ୍ମପୁରରେ। ଗୋଟିଏ ବିବାହ ମଣ୍ଡପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି 6 ଜଣ ଦମ୍ପତି। ଏହି ବୈବାହିକ ସମ୍ପର୍କରେ ଜାତି ଜାତକ ବା ଯୌତୁକର ବାଧକ ନଥିଲା। ଇନର ହ୍ୱିଲ୍ କ୍ଲବ ଅଫ୍ ବ୍ରହ୍ମପୁର ପକ୍ଷରୁ ଧର୍ମନଗର ଶୁଭମ ସେଲିବ୍ରେସନଠାରେ ଅନୁଷ୍ଠିତ ଏହି ସମୂହ ବିବାହ ଉତ୍ସବକୁ ଖୁବ୍ ଉପଭୋଗ କରିଛନ୍ତି ସହରବାସୀ। ଏହି ବିବାହ ମାଧ୍ୟମରେ ଜାତି ଓ ଧର୍ମର ଭେଦଭାବ ଦୂର କରିବାକୁ ଉଦ୍ୟମ କରିଛି ନୁହିଲ କ୍ଲବ। ଗତ ବର୍ଷଠାରୁ ଏଭଳି ପ୍ରୟାସ କରି କ୍ଲବ ଜାରି ରଖିଛି। ଏହି 6 ଯୋଡ଼ି ବରକନ୍ୟା ଅତ୍ୟନ୍ତ ଗରିବ ଶ୍ରେଣୀର, ସବୁକିଛି ବୈଦିକ ନୀତିରେ ବ୍ରାହ୍ମଣ ମନ୍ତ୍ର ପଢ଼ିବା ସହ ହୋମ ମଧ୍ୟ କରିଥିଲେ। ହିନ୍ଦୁ ରୀତିନୀତିରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏଥିରେ ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ଥିଲା ତାଳପାଟଣାର ଶିବ ନାୟକ, ଯିଏକି ଜଣେ ଦୃଷ୍ଟିହୀନ, ଓ କବି ସୂର୍ଯ୍ୟ ନଗରର ରିଙ୍କୁ ନାୟକ, ଯିଏକି ଅନାଥ, କବି ସୂର୍ଯ୍ୟ ନଗରର ରଞ୍ଜନ ନାୟକ ଓ ଜାମୁନ ନାୟକ, ଯିଏକି ଭିନ୍ନକ୍ଷମ। ଏମାନେ ଆରମ୍ଭ କରିଛନ୍ତି ନୂଆ ଜୀବନ ସହ ସମାଜ ପାଇଁ ଏକ ଉଦାହରଣ ମଧ୍ୟ ପାଲଟିଛନ୍ତି। ଆଜି ଯେଉଁ ଆମର ଗଣ ବିବାହ ଏଇଟା ହେଉଛି, ମାନେ ଆକ୍ଚୁଆଲି ଆମର ଗତ ବର୍ଷ ଏଇଟା ଆମର ଷ୍ଟାର୍ଟ ହୋଇଛି। ଏ ବର୍ଷ ଏଇଟା ଆମର ଗତ ବର୍ଷ 5ଟା କପଲର ବାହାଘର ହୋଇଥିଲା, ଏ ବର୍ଷ ଆମେ 6ଟା କପଲର ବାହାଘର କରୁଛୁ। ଗୋଟେ ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ଝିଅ ଯେମିତି ବାପଘର ଛାଡ଼ି ଶାଶୁଘରକୁ ଯାଏ, ସେଇ ସେଇ ସେହି ଅନୁସାରେ ଆମେ ଗୋଟେ ତା'ର ଯାହା ଯାହା ଯାବତୀୟ ଉପକରଣ ଦରକାର ସେହି ଅନୁସାରେ ଆମେ ତାକୁ ସୁନା ଗହଣାଠାରୁ ଆରମ୍ଭ କରିକିରି ଖଟ ସେଜ ବଢ଼ି ଛାକର ସବୁ ସବୁ ଦେଇ ଆମେ ତାକୁ ବିଦା କରିଥାଉ। ଏଇଟା ଆମର 6ଟା ଗରିବ ପୁଅ ଝିଅମାନଙ୍କୁ ଆମେ ଏକାଠି କରି ଆମ ମେମ୍ବରମାନଙ୍କ ସହାୟତାରେ, ବିଭିନ୍ନ ଲୋକମାନଙ୍କ ସହାୟତାରେ ଏକାଠି କରିକି ବହୁତ ଲୋକମାନଙ୍କର ଆଶୀର୍ବାଦ ଆଉ ବହୁତ ଲୋକମାନଙ୍କ କଣ୍ଟ୍ରିବ୍ୟୁସନ୍ ନେଇକି ଆମେ ଏଇଟା ପ୍ରୟାସ କରି ଚେଷ୍ଟା କରୁଛୁ। ବାହାଘର ହେଉଛି କ'ଣ ପାଇଁ ବାହାଘର, କ'ଣ ଅସୁବିଧା ରହିଥିଲା? ମାସ୍କ ମ୍ୟାରେଜ୍ ଯେଉଁ